ଦେଖନ୍ତୁ ବର୍ତ୍ତମାନ ସମୟ ହେଉଛି ଧାନ ଅମଳ ସମୟ। ଚାଷୀ ମାନେ ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି। ସରକାର ନିୟମ କରିଛନ୍ତି ଏକର ପିଛା 13 କ୍ୱିଣ୍ଟାଲ କିଣିବେ ଅଣଜଳସେଚିତ ଅଞ୍ଚଳରେ, ଜଳସେଚିତ ଅଞ୍ଚଳରେ 19 କ୍ୱିଣ୍ଟାଲ କିଣିବେ। କିନ୍ତୁ ପ୍ରକୃତରେ ଆଦାୟ ହେଉଛି ଅଣ ଜଳସେଚିତ ଅଞ୍ଚଳରେ ମଧ୍ୟ ଗୋଟେ କ୍ୱିଣ୍ଟାଲରୁ 40 କେଜି ପର୍ଯ୍ୟନ୍ତ ଉତ୍ପାଦନ ହେଉଛି। ସେଇଠି ପ୍ରଶ୍ନ ଉଠୁଛି ଯଦି 13 କ୍ୱିଣ୍ଟାଲ ଧାନ କିଣିନେଲେ ସରକାର, ବାକି ଧାନ କିଣିବ କିଏ? ଫୁଡ଼ କର୍ପୋରେସନ ଅଫ୍ ଇଣ୍ଡିଆ ଆକ୍ଟରେ ବ୍ୟବସ୍ଥା ଅଛି, ଚାଷୀ ଯଦି ତାର ଧାନ ବିକ୍ରି କରିପାରୁନାହିଁ କିମ୍ବା ଅନ୍ୟ ଫସଲ ବିକ୍ରି କରିପାରୁନାହିଁ ତାହେଲେ ଫୁଡ଼ କର୍ପୋରେସନ ଅଫ୍ ଇଣ୍ଡିଆ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଚାଷୀଙ୍କଠୁ କିଣିନେବ। ସେଠି ୱାର୍ଣ୍ଣିଂ ଅଛି ସେଲ୍ ପରଚେଜ୍, ମାନେ FCI କିଣିବା ପାଇଁ ବାଧ୍ୟ। ଆଇନ ଅନୁସାରେ ରାଜ୍ୟ ସରକାର କିଣିବା ପାଇଁ ବାଧ୍ୟ ନୁହନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ସାଙ୍ଗରେ ତାଙ୍କର ଗୋଟେ ଭିତ୍ତିରି ଚୁକ୍ତି କରି, କ'ଣ ଗୁଢ଼ ରହସ୍ୟ ରହିଛି ସେଥିରେ ମୁଁ ଜାଣିନି, ସେ ଧାନ କିଣୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି କେନ୍ଦ୍ର ସରକାର ବିରୁଦ୍ଧରେ, FCI ବିରୁଦ୍ଧରେ, ସେମାନେ ଆମର କିଛି ଚାଉଳ ନେଉନାହାନ୍ତି, ସେମାନେ ଆମର ପ୍ରାପ୍ୟ ଦେଉନାହାନ୍ତି। ମୋର ପ୍ରଶ୍ନ ହେଲା, ତୁମେ ଯଦି ପ୍ରାପ୍ୟ ପାଉନ କିମ୍ବା ତୁମର ଚାଉଳ କିଣୁନାହାନ୍ତି, ତୁମେ ସେ ଏଗ୍ରିମେଣ୍ଟରୁ ଓହରି ଆସୁନ କାହିଁକି? ଯେହେତୁ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଛି, ସେଇଥିପାଇଁ ସେମାନେ ଓହରି ଆସୁନାହାନ୍ତି। ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିଗ୍ରସ୍ତ, ଏଇଟା ପ୍ରମାଣିତ ହୋଇଯାଇଛି। ଚାଷୀ ସେଥିପାଇଁ ସର୍ବସ୍ୱାନ୍ତ ହୋଇଗଲାଣି। ଓଡ଼ିଶା ଚାଷୀର ବାର୍ଷିକ ଆୟ 5112 ଟଙ୍କା, ଦୈନିକ 200 ଟଙ୍କାରୁ କମ୍, ତାମାନେ ଜଣେ ଶ୍ରମିକର ମଜୁରୀଠୁ ବି କମ୍ ଦୈନିକ। ଅତେ ଏଥର ଚାଷୀ ଭଲ ଫସଲ ପାଇବେ, ତାଙ୍କୁ ଅଧିକାର ଦିଆଯାଉ ସମସ୍ତ ଧାନ ବିକିବା ପାଇଁ ଏବଂ ସରକାରୀ ମିନିମମ୍ ପ୍ରାଇସ୍ରେ ବିକିବା ପାଇଁ ତାଙ୍କୁ ପରମିସନ୍ ଦିଆଯାଉ, ଆଉ ସରକାର ବାଧ୍ୟ କରୁ କିଣିବା ପାଇଁ, ଯେ ନ କିଣିବ ତା ବିରୁଦ୍ଧରେ ଫୌଜଦାରୀ ଦଣ୍ଡବିଧି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ପ୍ରାଧାନ୍ୟ ଦିଆଯିବ ଆଲୋଚନାରେ।